এইটা দেখ এমতি ହେଇକି ଆସିଛି ଏଇଟା କଲିକତାରୁ ଆସିଛି ଠିକ୍ ଅଛି। ଏଇଟା 3 ଦିନ ହେଲା ଗାଡ଼ିରେ ଅଛି ହେଲା। ତାର ଫିମ୍ପି ସବୁ କିଛି ଲାଗିଥିବ ଏମିତି ଅଛି। ଏଇଟାକୁ କ'ଣ କରିବା ଆମେ ଏବେ ଆକୁ ରବରଟାକୁ ଫିଟେଇବା। ରବର ଫିଟେଇକି ରବର କରିକି ଆମେ ଏଇଟାକୁ କେଳେଇକି ଏମିତି ରଖିବା ଠିକ୍ ଅଛି। ଏମିତି କେଳେଇକି ରଖିଲେ କ'ଣ ହେବ ଏସବୁ ଭିତରେ ଯେଉଁ ଇଏ ଅଛି ନା ତାର ଟିକେ ପବନ ବାଜିବ। ପବନ ବାଜିକି ସେ ତାର ହାଲକା ହେବ ହେଲା। ହାଲକା ହେବ ତାପରେ କ'ଣ କରିବ ଟିକେ ପବନ ବାଜିଲା ତାପରେ ଏଇଟା ହେଉଛି ସିଓସି ବୋଲି ଗୋଟେ ମେଡ଼ିସିନ୍ ଠିକ୍ ଅଛି। ଏ ମେଡ଼ିସିନଟାକୁ ଆ ଉପରେ ସ୍ପ୍ରେ କରିବା। କାହିଁକି ସ୍ପ୍ରେ କରିବା ଏଇଟା ଆରେ ପୁରା ଫିମ୍ପି ଲାଗିଥିବ ମୂଳ ସଡ଼ା ଅଛି। ଏବେ ବର୍ଷା ସିଜନ୍ ଅଛି, ବର୍ଷା ହେବ। ବର୍ଷା ହେଲେ ମୂଳ ପଚିବ, ପତ୍ର ପଚିବ, ଗଛଟା ମରିଯିବ। ସେଇଥିପାଇଁ ଆମେ ଆଗ କ'ଣ କରିବା ଏଇଟା ସ୍ପ୍ରେ କରିବା। ଏଇଠି ଆମେ ସ୍ପ୍ରେ କରିକିରି ଇଏ କରିବା ଠିକ୍ ଅଛି। ସ୍ପ୍ରେ କଲା ପରେ ସିଏ କ'ଣ ଟିକେ ତାକୁ ଆରାମ ମିଳିବ। ତାପରେ ସିଏ ଯାଇକି ଗଛରେ ଲାଗିଲେ ତାକୁ ଫିମ୍ପି ରୋଗ କମ୍। ଏ ଯେଉଁ ପଚି ଯାଇଛି ଏଗୁଡ଼ାକୁ ଆମେ ଟିକେ ଭଲ ଭାବରେ ଆକୁ ବାଛିଦେବା। କାହିଁ ଜାଣିଛ ନା ବାଛିଦେଲେ ୟାକୁ ଲାଗିକି ରହିଲେ ଏ ଯେଉଁ ସଡ଼ାଟା ହେଇକି ଆକୁ ଲାଗିକିରି ସେ ସବୁ ଧୀରେ ଧୀରେ ହେଇଯିବ। ତ ଆମେ ଆକୁ କ'ଣ କରିବା ଏମିତି କରି ଆମେ ତାକୁ ବାଛିଦେବା ହେଲା। ଏମିତି ତାକୁ ବାଛିଦେବା। ବାଛିକି ଭଲଟାକୁ ଇଏ କରିବା ଠିକ୍ ଅଛି। ଏ ଦେଖ ଏଇଟା ଏମିତି ବାଛିଦେବା। ବାଛି ଦେଇକି ଆକୁ ଭଲଟା ଏପଟେ ରଖିବା। ଏଇଟା ଗୋଟେ ସଡ଼ୁଛି ଏଇଟା ପୁଣି ଛିଣ୍ଡେଇ ଦେବା। ଏମିତି କରିବା। ଏବେ ଆମେ ଔଷଧ ସ୍ପ୍ରେ ମାରିବା। ଔଷଧ ଟିକେ ସ୍ପ୍ରେ ମାରିବା ଠିକ୍ ଅଛି। ଏଇଟା ଆମର ସ୍ପ୍ରେ ହେଇଗଲା। ଏଇଟା ଟିକେ ସ୍ପ୍ରେ ହେଇଗଲା। ଔଷଧ ସ୍ପ୍ରେ କଲେ ଓଦା ହେଲା। ଔଷଧ ସ୍ପ୍ରେ ହେଇଛି ଓଦା ହେଇଛି। ଏ ଓଦା ଜିନିଷ କ'ଣ ଏଇଟା ହେଉଛି ଆମର ଯେଉଁ ମେଡ଼ିସିନଟା ହେଲା। ଏଇଟାକୁ ଆମେ ଏବେ ଗୋଟେ କ'ଣ କରିବା ଗୋଟେ ଛାଇରେ ଆମ ଘଣ୍ଟେରୁ 1.5 ଘଣ୍ଟା କିମ୍ବା 2 ଘଣ୍ଟା ଆମେ ତାକୁ ରଖିବା। ରଖିଲେ କ'ଣ ହେବ ଏ ଔଷଧ ଗୁଡ଼ାକ ଏଇଥିରେ ଲାଗିକିନା ରହିଲା ପରେ ଇଏ ତାର ଶୁଖିଲା ପରେ ଆମେ ପୁଣି ଚେରକୁ ବୁଡ଼େଇକି ଆମେ ଆମର ମୁଖ୍ୟ ଜମିରେ ଲଗେଇବା। ଏବେ ଆମେ ସେଇଟା ଶୁଖିଗଲା ପରେ ଆମେ ମୁଖ୍ୟ ଜମିକୁ ଆଣିଲେ ଚେରରେ ପୁଣି ବୁଡ଼େଇଲା ପରେ ଆମେ କ'ଣ କରିବା କେତେ ଦୂରତାରେ ଲଗାଇବା। ଗଛକୁ ଗଛ 2 ଫୁଟ, ଏଇଟା ଗଛକୁ ଗଛ 2 ଫୁଟ ହେଲା। ତାପରେ ଏପଟ ଉଠିଲ ଟିକେ ଏପଟ ଧାଡ଼ିକୁ ଧାଡ଼ି 2 ଫୁଟ, ଏଥିରୁ 2 ଫୁଟ, ଏଥିରୁ 2 ଫୁଟ। କେମିତି ଲଗାଇବା ଆମେ ଦେଖ ଏଇଟା ପୁରା ବତରେଇ ଦେଇଛେ। ଆମେ ଆକୁ ମନ୍ଦିର ଭଳିଆ ଟିକେ ଗଜା କରିଦେବା। ହୁଡ଼ା କରିକି ସମସ୍ତେ ଲଗାନ୍ତି। ହୁଡ଼ା କଲେ ଆହୁରି ଭଲ। ଯେହେତୁ ଆମେ ଏମର୍ଜେନ୍ସିରେ ଆସିଲା, ଯେହେତୁ ଦୂରରୁ ଆସିଛି ଆମକୁ ତୁରନ୍ତ ଲଗାଇବାର ଅଛି, ସେଥିପାଇଁ ଆମେ ଅଳ୍ପ ବହୁତ ଏମିତି ଟିକେ ମନ୍ଦିର ଭଳିଆ କରିବା ଠିକ୍ ଅଛି। ମନ୍ଦିର ଭଳିଆ କରିକିରି ଚେରକୁ ଏମିତି ରଖିକିରି ଆମେ ଆକୁ ହାଲକା ସେମିତି ଦବେଇକି ମନ୍ଦିର ଭଳିଆ କରିକି ରଖିବା ଠିକ୍ ଅଛି। ପୁଣି ସେଥିରେ ଏପଟ ଏଥିରେ ପୁଣି ସେମିତି କରିବା। ଏଥିରେ ପୁଣି ସେମିତି ମନ୍ଦିର ଭଳିଆ କରିକି ଗଛ ଆମେ ଏମିତି ପୋତିବା ଠିକ୍ ଅଛି। ମନରେ ପ୍ରଶ୍ନ ଆସୁଥିବ ଆମେ ତ ଏମିତି ପ୍ଲେନ୍ରେ ଲଗାଇଦେବା ପଟା ମାରିକି ଏମିତି ମନ୍ଦିର ଭଳିଆ କାହିଁକି କରିବା ବୋଲି ମନରେ ପ୍ରଶ୍ନ ଆସୁଥିବ। ମନ୍ଦିର ଭଳିଆ କରିବାର କାରଣ ହେଉଛି ଏକ ତ ବର୍ଷା ଦିନେ ଆମେ କରୁଛେ। ବର୍ଷା ଦିନେ ଆମେ ଯଦି ପ୍ଲେନ୍ରେ ଲଗାଇବା ସେଇଠି ପାଣି ଜମିବ। ପାଣି ଜମିଲା ପରେ କ'ଣ ହେବ ମୂଳ ସଡ଼ା ରୋଗ ହେବ। ମୂଳଟା ପଚିଯିବ, ସଡ଼ିଯିବ। ଯେହେତୁ ଏଇଟା ଛୋଟ ଗଛଟା ତ ମରିବାର ଆଶଙ୍କା ବହୁତ ଅଛି। ଆମେ ଯଦି ଏମିତି ଲଗାଇଲେ ପାଣି ତା ବାଟେ ଯିବ, ଆକୁ ମୂଳକୁ ପାଣି ଏତେ ବାଜିବନି। ଯେତିକି ପାଣି ଦରକାର ସେ ତାର ଆରାମସେ ନେବ। ବୁଝିହେଲା। ଆଉ ଏଇଥିପାଇଁ ଆମେ ମନ୍ଦିର ଭଳିଆ କରିକି ଲଗାଇବା କିମ୍ବା ହୁଡ଼ା କରିକି ଲଗାଇବା।